ଏରା ମରି ମୋ ଭିଡିଓ କରିବେ ସମସ୍ତେ ଦେଖିବେ। ହେଇ କିଏ ଆଇଲା ଅନା ଅନା ନେଉନେ ଫୋନ୍ ନେ ଓହୋ ତ ଦେହଟା ଖାଲି କୁଣ୍ଡେଇ ହଉଛି ଆଉ କିଏ ହେଇ ଆ ଯେତେ ଗୋଟେ ଭାଙ୍ଗିଯିବ ନା ପଡିଯିବ। ଖା ଖାଇଦେ ଆରେ ତାକୁ ଦଉନି ଆରେ ଭଲ ଲାଗୁନି କି ରେ ତାକୁ ଦେଲାନି ମାମା ଆଉ ଗୋଟେ ବିସ୍କିଟ୍ ଆଣି ଖାଇବା ବିସ୍କିଟ ନା ବିସ୍କିଟ ଆଇଛି ପଟି ମାରିବାକୁ। ମୁଁ